ଯୁବ ସମାଜକୁ ଯଦି ଟିକେଟ୍ ଦିଆଯାଏ, ମୁଁ କହିଦେଉଛି ନମ୍ବର ୱାନ୍ ହେବ କଂଗ୍ରେସ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଓଡ଼ିଶାରୁ 11 ଜଣ MP ଯିବେ ଏବଂ 96 MLA ଆସିବେ। ଏ ଅଜୟ କୁମାର ଆସିଲା ପରେ 90 ଥିଲା, 6 ବଢ଼ିଲାଣି। ସେ ସେଇଠୁ ରହି ଆମ ସହିତ କଥାବାର୍ତ୍ତା କଲେଣି, ମାନେ ଆସିକି ଆମକୁ ଏକାଠି କଲାପରେ ଯଦି କଂଗ୍ରେସ ଲଗା ଆମେ ସବୁ ଏକ ହେଇଗଲୁ, ହେଇଯିବୁ। କଂଗ୍ରେସ କମିଂ ଶରତ ପଟ୍ଟନାୟକ ଏବଂ 96 MP MLA ଧରି ମୁଖ୍ୟମନ୍ତ୍ରୀ, ଅଲ୍ ଇଣ୍ଡିଆ ସ୍ତରରେ ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ଆମର 35-36% ହେବ, 32 ଖଣ୍ଡ ହେବ BJD ଏବଂ 30 ଭିତରେ ହେବ BJD। ଏଇ ଭିତରେ 100 ବାଣ୍ଟା ହେଇଯିବ। ଆମେ ସବୁଠୁ ହାଏଷ୍ଟ ରହିବୁ, ସେକେଣ୍ଡ BJD, ଥାର୍ଡ଼ BJP।